बाटे आई घर भांगी जाइए पुणी घर तैयारी हम बंधुक कटि जाइए पुणी जड़े मध्यस्थी मिसिले से बंधुक पुणी जोड़ी किंतु बापा माँ थरे चलीगला आउ बापा माँ मिलती ना संसार सीना अभिनय कर सबू अभिनय करके पारी दीटा अभिनय श्रेष्ठ आ कष्ट गोटे हूँ बापा आ गोटे हूँ माँ जी बापा आई से जानते आज्ञा संसार चलवा केते कष्ट जी माँ आई से जानते संसार बोझ केते ओजन बापा माँ दुईटा देवता खुशी रही 14 ब्रह्मांडर सब देवता माने खुशी हूँ तेणु आसतु बापा बंची थिला बेले जे सेवा साहाय्य करि थाए जुगे जुगे जयलाभ करि थाए सही संतान बापा मरी गला परे चली जीवा परे बापा बापा बोली कहा को डाकिबी किए मथा आउसिब आसंतु श्रवण करिबा बापा बापा बोली कहा को डाकिबू किए मथा आउसिब बापा संतान को मनीष करने निज जीवन को जी जलांजलि दे थाए सी होती आम बापा 5 पिला संगे समान करने ये पिठी की जी पथर करि थाए सी होती आम बापा पिला बेले केते अली केते अझट छोटरू बड़ पर्यंत जी आमको सबु बेले सहारा प्रदान करुए सी होती आम बापा देह टिके खराब हो गले राति राति अनिद्रा हो सेवा करुता सी होती आम जीवंत एवं प्रत्येक देवता आम बापा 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 बोली कहा को डाकिबू बापा बापा बोली कहा को डाकिबू किए मथा आउसिब बापा बोली बापा बोली बापा बापा बोली कहा को डाकिबू बापा बापा बोली कहा को डाकिबू किए मथा आउसिब बापा बोली हम बापा बोली स्वर्ग कोटी अच्छी इसी सुस्वर्ग माँ आमको कही था मन रखिए पिला
ସ୍ୱର୍ଗ କାହାକୁ କହନ୍ତି? ସ୍ନେହ ମମତା ମା ଦେଇଥାଏ କୋଳରେ ବସେଇ କେତେ କଥା। ସ୍ନେହ ମମତା ମା ଦେଇଥାଏ କୋଳରେ ବସେଇ କେତେ କଥା। ଏନ୍ତୁଡ଼ି ଶାଳରୁ କହିଦିଏ ମା, ଦେବମୟ ସ୍ୱର୍ଗ ତୋର ପିତା, ଦେବମୟ ସ୍ୱର୍ଗ ତୋର ପିତା, ଦେବମୟ ସ୍ୱର୍ଗ ତୋର ପିତା। ଆମ ବାପା ଆମ ପାଇଁ ସ୍ୱର୍ଗ, ଆଉ ଦ୍ୱିତୀୟ ସ୍ୱର୍ଗ କୋଉଠି ନା। ବାପା ମା ଖୁସି ହେଇଗଲେ ଆଉ ଦୁନିଆର ଅଷ୍ଟ ଐଶ୍ୱର୍ଯ୍ୟ ନବ ନିଧି ଦରକାର ନାହିଁ। ପ୍ରତିଜ୍ଞ ଦେବତା ଏମିତି ଦେବତା ଅଛି କାହିଁ ହସ୍ତ ପ୍ରସାରୀ ମାଗି ଖାଇ। ବାପା କେବେ କହେନି ମୋ ପାଇଁ ଦାମିକିଆ ଲୁଗା ନେଇକି ଆସିବୁ। ବାପା କେବେ କହେନି ମୋ ପାଇଁ ସୁନାର ହାର ନେଇକି ଆସିବୁ। ବାପା ଖାଲି କହେ ତୁ କଣ ଖାଇଛୁ କି ନାହିଁ। ସନ୍ତାନର ମଙ୍ଗଳ ଯିଏ ଚିନ୍ତା କରେ ସେ ହେଉଛି ବାପା। ବାୟୁ ଆଉ ପାଣି ଦେଇକି ସର୍ବଦା ଯିଏ ସନ୍ତାନକୁ ବଡ଼ କରିଥାଏ ସେ ହେଉଛି ବାପା। ପିଲାଟିଏ ଝୁଣ୍ଟି ପଡ଼ିଲେ ଗୋଳେଇ ନେଇ ଯିଏ ପିଟି ଥାପୁଡ଼ି ଦିଏ ସେ ହେଉଛି ବାପା। ତାପରେ ସଂସାରରେ କିଏ ହବ? ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ସା ଏକା ସିନା ବିପଦ କରିବା ପାଇଁ। ସନ୍ଧ୍ୟା ହେଇଗଲେ ତା ମାକୁ ପଚାରିବ ହ୍ୟାଲୋ ମୋ ପୁଅ ଆସିଲାଣି ମୋ ଝିଅ ଆସିଲାଣି। ମା କହିବ ନା ଏପର୍ଯ୍ୟନ୍ତ ଆସିନାହାନ୍ତି। ସାଙ୍ଗେ ସାଙ୍ଗେ ଟର୍ଚ୍ଚ ନେଇ ଯିବା ଛକରୁ ସଙ୍ଗାଡ଼ି ଗଳେ ପର୍ଯ୍ୟନ୍ତ ଖୋଜୁଥିବ ମୋ ପୁଅ ଝିଅ ଯାଇଛି କାହିଁକି ଆସିନି, ମୋ ପୁଅ ବରି ଯାଇଛି କାହିଁକି ଆସିନି। ସେ ହେଉଛି ବାପା। ଶୟନ ସବୁଦିନ ଜାଗରରେ ସେ ସନ୍ତାନ କଥା ଚିନ୍ତା କରୁଥାଏ। ଦିନେ ବାପା ପୁଅ ମେଳା ଦେଖିବାକୁ ଯାଉଥିଲେ। ଠାକୁର ମନ୍ଦିର ଭିଡ଼ ହେଇଛି। ବାପା କାନ୍ଧ ଉପରେ ପୁଅ ବସିଛି, ବାପା ପୁଅ ଚାଲୁଛନ୍ତି। ମନ୍ଦିର ହେଲା ବହୁତ ଭିଡ଼ ଭିତରେ ବାପା କାନ୍ଧ ଉପରେ ବସି ପୁଅ କହୁଛି ବାପା ଏଇ ଠାକୁର ମୁଁ ଦେଖିଦେଲି, ଏଇ ଭଗବାନ ମନ୍ଦିର ଭିତରେ ଅଛନ୍ତି, ମୁଁ ବଡ଼। ବାପା ତମେ କଣ ଦେଖିପାରୁଛ? କହିଲା ନାଇଁ ରେ ମୁଁ ତ ତଳେ ରହିଗଲି, ତୁ ତ ମୋ କାନ୍ଧ ଉପରେ ବସୁଛୁ, ଭିଡ଼ରେ ମୁଁ ଦେଖିପାରୁନି। କହିଲା ମୁଁ ଦେଖିଦେଇଛି, ମୁଁ ବଡ଼ ବାପା, ତମେ ଛୋଟ ହେଇଗଲ। ବାପା କହିଲା ପୁଅରେ ଆଜି ତୁ ମୋ କାନ୍ଧ ଉପରେ ବସି ତୁ କହୁଛୁ ମୁଁ ବଡ଼ ହେଇଗଲି। ନାଇଁ ରେ ପୁଅ, ତୁ ସେଇଦିନ ବଡ଼ ହବୁ ଯୋଉଦିନ ତୁ ମତେ କାନ୍ଧରେ ନେଇ